ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଶିଶୁ ଭାଇ ଓ ଭଉଣୀମାନଙ୍କୁ ଆଜିର ଏହି ସାଂଗଠନିକ ପରିଚୟ ଭିଡ଼ିଓରେ ସ୍ୱାଗତ। ବିଦ୍ୟାଭାରତୀଙ୍କର ଯୋଜନା ଅନୁସାରେ ଆମ ପ୍ରାନ୍ତ ସମିତିର ନାମ କ'ଣ? ଏହାର ଉତ୍ତର ହେଉଛି ଶିକ୍ଷା ବିକାଶ ସମିତି ଓଡ଼ିଶା। ଏଇଠି ଜାଣି ରଖିବା, ବର୍ତ୍ତମାନ ଏହାର ସଭାପତି ଅଛନ୍ତି ଡକ୍ଟର ବିନାୟକ ଦାସ, ଉପସଭାପତି ଡକ୍ଟର ବସନ୍ତ କୁମାର ପଣ୍ଡା ଓ ଶ୍ରୀଯୁକ୍ତ ଲିଙ୍ଗରାଜ ଗୌଡ଼, ସମ୍ପାଦକ ଡାକ୍ତର ଲକ୍ଷ୍ମୀକାନ୍ତ ମହାରଣା, ସଂଗଠନ ସମ୍ପାଦକ ଶ୍ରୀମାନ ରମାକାନ୍ତ ମହାନ୍ତ, ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ହେମନ୍ତ ପାଣିଗ୍ରାହୀ ଓ ଡକ୍ଟର ପ୍ରଦୀପ କୁମାର ସାହୁ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ବଂଶୀଧର ସେଠୀ। ଏହାର 2 ଜଣ ସଦସ୍ୟଙ୍କର ନାମ ହେଉଛି ଡକ୍ଟର ତରୁଲତା ଦେବୀ ଓ ଡକ୍ଟର ସ୍ୱାତି ମହାନ୍ତି। ଶିକ୍ଷା ବିକାଶ ସମିତିଙ୍କର କେତୋଟି ସମ୍ଭାଗ ରହିଛି? ଉତ୍ତର ହେଉଛି 9ଟି ସମ୍ଭାଗ ରହିଛି। ସେଗୁଡ଼ିକ ହେଲା ପୂର୍ବ ସମ୍ଭାଗ, ପଶ୍ଚିମ ସମ୍ଭାଗ, ଉତ୍ତର ସମ୍ଭାଗ, ଦକ୍ଷିଣ ସମ୍ଭାଗ, ଉତ୍ତର ପୂର୍ବ ସମ୍ଭାଗ, ଦକ୍ଷିଣ ପୂର୍ବ ସମ୍ଭାଗ, ପୂର୍ବୋତ୍ତର ସମ୍ଭାଗ, ଦକ୍ଷିଣ ପଶ୍ଚିମ ସମ୍ଭାଗ ଓ ମଧ୍ୟ ସମ୍ଭାଗ। ଏହାପରେ ଦେଖିବା ପଶ୍ଚିମ ସମ୍ଭାଗରେ କେତୋଟି ବିଭାଗ ରହିଛି? ଉତ୍ତର ହେଉଛି 3ଟି ବିଭାଗ ରହିଛି: ବରଗଡ଼, ସମ୍ବଲପୁର ଏବଂ ରାଉରକେଲା। ବରଗଡ଼ ବିଭାଗରେ କେତୋଟି ସଂକୁଳ ରହିଛି? ଉତ୍ତର ହେଲା 5ଟି ସଂକୁଳ ରହିଛି। ସେଗୁଡ଼ିକ ହେଲା ବରଗଡ଼, ଭଟଲି, ଭେଡେନ, ପଦ୍ମପୁର ଓ ବିଜେପୁର। ବରଗଡ଼ ସଂକୁଳର ବିଦ୍ୟାଳୟ ଗୁଡ଼ିକ ହେଲା ବରଗଡ଼ ଓଡ଼ିଆ ବିଭାଗ, ବରଗଡ଼ ହିନ୍ଦୀ ବିଭାଗ, ବରପାଲି, କଟାପାଲି, ଅତାବିରା, ଖଣ୍ଡହତା, ଗୁଡ଼ଭଗା, ସତଲମା, ନୁନିଆ ଜାମପାଲି, ଖରମୁଣ୍ଡା ଏବଂ କାଠଡେରା। ସେହିପରି ଭଟଲି ସଂକୁଳର ବିଦ୍ୟାଳୟ ଗୁଡ଼ିକ ହେଲା ଭୁକ୍ତା, ଅମ୍ବାଭନା, କର୍ଲାଜୁରି, ଡୁଙ୍ଗୁରି ଏବଂ ଉର୍ଦୁନା। ଭେଡେନ ସଂକୁଳର ବିଦ୍ୟାଳୟ ଗୁଡ଼ିକ ହେଲା ଭେଡେନ, ରେମଣ୍ଡା, ଖୁଣ୍ଟୁଲିପାଲି, ମହୁଲପାଲି, ପପଙ୍ଗା, ତେନ୍ତୁଲି ଟିକ୍ରା, ଝିଲିମିଣ୍ଡା, ବରମକେଲା ଏବଂ ଥୁଆପାଲି। ସେହିପରି ପଦ୍ମପୁର ସଂକୁଳର ବିଦ୍ୟାଳୟ ଗୁଡ଼ିକ ହେଲା ପଦ୍ମପୁର, ଘେଁସ, ମେଲଛାମୁଣ୍ଡା, ଲଖମରା, ଗାଇସିଲାଟ, ପାଇକମାଲ, ଡଭା ଏବଂ ସର୍ଗିବାହାଲ ଓ ଝାରବନ୍ଧ। ସେହିପରି ବିଜେପୁର ସଂକୁଳର ବିଦ୍ୟାଳୟ ଗୁଡ଼ିକ ହେଲା ବିଜେପୁର, ସୋହେଲା, ଛୁରିଆପାଲି, ଲାଉମୁଣ୍ଡା, ତାଲପଦର, ପାଣିମୋରା, 10 ମାଇଲ ଓ ବନ୍ଦପାଲି। ଏବେ ଦେଖିବା ସମ୍ବଲପୁର ବିଭାଗର ସଂକୁଳ ଗୁଡ଼ିକର ନାମ ଏବଂ ସେମାନଙ୍କ ଅନ୍ତର୍ଭୁକ୍ତରେ ଥିବା ବିଦ୍ୟାଳୟ ଗୁଡ଼ିକର ନାମ। ସମ୍ବଲପୁର ସଂକୁଳର ବିଦ୍ୟାଳୟ ଗୁଡ଼ିକ ହେଲା ସିଦ୍ଧେଶ୍ୱର ବେର୍ନା, ଧନୁପାଲି, ରେଢ଼ାଖୋଲ, ଧମା, ନାକଟି ଦେଉଲ, ଚାରମାଲ, ଜୁଜୁମୁରା, ପରମାଣପୁର, ଫଟାବାହାଲ। ଫଟାବାହାଲ ହେଉଛି ଆବାସିକ ବିଦ୍ୟାଳୟ। ସେହିପରି ବୁର୍ଲା ସଂକୁଳର ଅନ୍ତର୍ଭୁକ୍ତ ବିଦ୍ୟାଳୟ ଗୁଡ଼ିକର ନାମ ହେଲା ବୁର୍ଲା, ହୀରାକୁଦ, ମାଝିପାଲି, ଗୋବିନ୍ଦପାଲି, ଲପଙ୍ଗା, ରେଙ୍ଗାଲି ଓ କତରବଗା। ବ୍ରଜରାଜନଗର ସଂକୁଳ ଅନ୍ତର୍ଭୁକ୍ତ ଥିବା ବିଦ୍ୟାଳୟ ଗୁଡ଼ିକର ନାମ ହେଲା ବ୍ରଜରାଜନଗର, ବନ୍ଧବାହାଲ, ଲଖନପୁର, ବେଲପାହାଡ଼, ପାଞ୍ଚଗାଁ, କଣ୍ଡେଇକେଲା, ସମରବଗା, ରାଜପୁର ଓ କନତୋରା। ସେହିପରି ଝାରସୁଗୁଡ଼ା ସଂକୁଳର ବିଦ୍ୟାଳୟ ଗୁଡ଼ିକ ହେଲା ଝାରସୁଗୁଡ଼ା, ବାଗଡିହି, ସରବାହାଲ, ଗମ୍ହାପାଲି, ବଢ଼େଇମୁଣ୍ଡା, ଲଇକେରା, ତରେଇକେଲା ଓ କିର୍ମିରା। କୁଚିଣ୍ଡା ସଂକୁଳରେ ଥିବା ବିଦ୍ୟାଳୟ ଗୁଡ଼ିକର ନାମ ହେଲା କୁଚିଣ୍ଡା, ବାମରା, କୁନ୍ତରା, ଗଡ଼ପୋଷ,
ଭୋଜପୁର ଜମନକିରା, ଖଣ୍ଡକୋଟା, ସୋଲବଗା, ବିଲୁଙ୍ଗ ଓ ଲଇଡ଼ା। ଦେବଗଡ଼ ସଂକୁଲର ବିଦ୍ୟାଳୟଗୁଡ଼ିକର ନାମ ହେଲା ଦେବଗଡ଼, ରିଆମାଲ, କଣ୍ଡଲ, ବାରକୋଟ, କଲା, ବମ୍ଫରଡ଼, କଂସର, ବୁଢ଼ାପାଲ, ରେଙ୍ଗାଲବେଡ଼ା ଓ ପେଟପୁରା।